ଛାଡ଼ିବ ତ ମୋର ଟିକେ କଥା କହିବି ତମ ଭଲ ଭାଇ ମୋତେ ପଠେଇବ ନା ଇଣ୍ଟରଭ୍ୟୁ ପୁରା ଦେଖ ପୁରା ଏସି ଲାଗିବ କେମିତି ଆମର ହେଇଛି କେଉଁ ଡିଜେ ଗାଡ଼ିରେ ବି କାର ହୁଏ ମୋ ନମ୍ବର କଣ୍ଟାକ୍ଟରେ ଦେଇଦେଇ ମୋତେ କଲ୍ କରିବି ଆମେ ଏଇଭଳିଆ କାମ କରିପାରିବୁ ଦେଖନ୍ତୁ ଆଉ ଡିଜି ରହିଲା ଖୋଲି ପାରିବେ ये भी रहला है मशीन वीडियो काटा रेडी अछि एटी आपन मशीन रहइबो एटा आपन देखि परिबे अतिरे डीजे बाजला बेले सब साइड खोली की एटा पूरा स्लाइडिंग हे जिवो लैपटॉप ना जो लैपटॉप मशीन रहइबो लैपटॉप मशीन जो रहइबो पूरा घास मैट पड़ी जो पूरा टोटली এটা করতে একাতে পড়ে হবে স্লাইডিংটা ସେଇଟା ପକେଇଦେ ତା ମଝିରେ ପୁରା ଏକାଥରେ ଚିହ୍ନ ଦେଇ କାଟିଦେ ଶୁଣିଲେ ତା ତଳକୁ ଜଏଣ୍ଟ କରିଦେବ ଭସନା ହେବ କ'ଣ ବୁଝିପାରିଲୁ ନା ବୁଝିପାରିଲୁ ଚଉଡ଼ାଟା ଏମିତି ତା ଉପରେ ପକେଇଦେ ତା ଉପରେ ଚଉଡ଼ାଟା ପକେଇଦେ ମଝି କାଟିକି ବାହାର କରିଦେ ଯେତିକିଟା ଆସିବ ତା ତଳକୁ ଚଉଡ଼ାଟା କେଉଁଠି ପକେଇବୁ କାମ ହେଉଛି ଆମର ମେନ୍ ମିସ୍ତ୍ରୀ ଭଲ ନା କ'ଣ ଲାଇଭ୍ ଭିଡ଼ିଓ ହେଉଛି କାମ ହେଉଛି ବୋଲି ଟିକେ ଗାଡ଼ି ବୋଲି ତୋର ହେଉଛି
हाँ